ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ପାଣି ଅଛି? ଉତ୍ତର ହେଉଛି ବ୍ରାଜିଲ। ଉଟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଉତ୍ତର କୁଏତ। ଗୋଲ୍ଡେନ ସିଟି କେଉଁ ସହରକୁ କୁହାଯାଏ? ଉତ୍ତର ହେଉଛି ଅମୃତସର। ଭାରତର ସ୍ୱର୍ଗ କାହାକୁ କୁହାଯାଏ? ଉତ୍ତର ହେଉଛି କାଶ୍ମୀର। ଲାଲ ଲଙ୍କା କେଉଁ ରାଜ୍ୟରେ ବେଶୀ ଉତ୍ପାଦନ ହୋଇଥାଏ? ଆନ୍ଧ୍ରପ୍ରଦେଶରେ। କଳା ସେଉ କେଉଁ ଦେଶରେ ମିଳେ? ଉତ୍ତର ହେଉଛି ଚୀନ। ମଣିଷ ପରେ କେଉଁ ଜୀବ ଅଧିକ ଚାଲାକ ଅଟେ? ଉତ୍ତର ହେଉଛି ସିମ୍ପାଞ୍ଜି। ଭାରତରେ କେଉଁ ମସିହା ଠାରୁ ସମ୍ବିଧାନ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 1950 ମସିହା ଠାରୁ। ଭାରତର କେଉଁ ରାଜ୍ୟରେ ପ୍ରଥମେ କରୋନା ଭାଇରସ୍ ଚିହ୍ନଟ ହୋଇଥିଲା? ଉତ୍ତର ହେଉଛି କେରଳ। ଶୂନ୍ୟର ଆବିଷ୍କାର କିଏ କରିଥିଲେ? ଉତ୍ତର ଆର୍ଯ୍ୟଭଟ୍ଟ। ମହାକାଶଚାରୀଙ୍କୁ ବ୍ରହ୍ମାଣ୍ଡ କିପରି ଦେଖାଯାଏ? କଳା ରଙ୍ଗର ଦେଖାଯାଏ। ବିଶ୍ୱର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଉତ୍ତର ରାଫଲେସିଆ। ମହାତ୍ମା ଗାନ୍ଧୀଙ୍କ ହତ୍ୟା କେବେ ହୋଇଥିଲା? ଉତ୍ତର ହେଉଛି 1948 ମସିହାରେ। ଭାସ୍କୋ ଡା ଗାମା ଭାରତ କେବେ ଆସିଥିଲେ? ଉତ୍ତର 1498 ମସିହାରେ। ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟକିରଣ ପଡ଼ିଥାଏ? ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ।